ପ୍ରଚଣ୍ଡ ଏମ୍ଏଲ୍ଏ ବିଧାନସଭାରେ ମନ୍ତ୍ରୀ କାର୍ଯ୍ୟକ୍ରମ ହାତକୁ ନେବା ଦରକାର। ୱେଲକମ୍। ପ୍ରଥମ ହେଉଛି ଦରଦାମ, ଡାଲି ତେଲ ମସଲା ଘିଅ ରେଟ୍ ବଢ଼ୁଛି, ପନିପରିବା ବଢ଼ୁଛି। ଦ୍ୱିତୀୟ ବେକାର ସମସ୍ୟା, ତୃତୀୟ ହେଉଛି ଆଇନ ଶୃଙ୍ଖଳା, ଚତୁର୍ଥ ହେଉଛି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ତଳି ମିଳୁନି, ସାର ମିଳୁନି, ଧାନ ବିକ୍ରି ହେଇପାରୁନି, ବିହନ ନାହିଁ, ଏହାରି ଉପରେ ବିଶେଷ ଆଲୋଚନା କରାଯିବ। ଯୁବ ସାମିକ ହିଁ ନଦେଲା, ବିଜୁ ସାମିକ କୁଆଡ଼େ ଗଲା? ଇଏ ବିଜୁ ସାମିକ କ'ଣ କରିବ? ଇଏ ଡଙ୍ଗା ବୁଡ଼ିଲା ବେଳେ ଯେତେ ଯୋଜନା କଲେ କିଛି ହେବନି। 2024 କଂଗ୍ରେସ। ଆଚ୍ଛା ଶୁଣ, ବଡ଼େଇବାଙ୍କ ଛକରେ କାଲିଠୁ କାଲି ଖାଇବେ 5000 ଲୋକ ଦ୍ୱିପହର। ଯିଏ ଯିବ ଖାଇବ, ଯିଏ ଯିବ ଖାଇବ ବଡ଼େଇବାଙ୍କ ଛକରେ କାଲି 5000 ଲୋକ ଖାଇବେ ଦିନରେ। ଗୋଟାକରୁ ଖାଇବା ଆରମ୍ଭ ହେବ ସନ୍ଧ୍ୟାରେ। ଆରେ ସନ୍ଧ୍ୟାରେ ମୁଁ ତ କରୁନି, ସେ କରୁଛନ୍ତି, ସେ ଟାଇମ୍ ଦେବେ ନା, ମୁଁ କରୁନି, ମୁଁ ତାଙ୍କ ପାଇଁ କହୁଛି। ସନ୍ଧ୍ୟାରେ ଖାଇବା 5000 ଲୋକ ଖାଇବେ, କିଏ କିଏ ଆସିବେ ଖାଇବାକୁ? ଶୁଣ, 20ରେ ହ୍ୟୁମାନ ସାଗର, 21ରେ ହେଉଛି ମଣ୍ଟୁ ଛୁରିଆ, ମଣ୍ଟୁ ଛୁରିଆ 21, 22 ସତ୍ୟଜିତ ପ୍ରଧାନ, ସତ୍ୟଜିତ ପ୍ରଧାନ ଆଣ୍ଡ ଟିମ୍ ମେଲୋଡି। ଦୁର୍ନୀତି ଉପରେ ଚିଠା ପଡ଼ି ପକେଇ ଦିଆଯାଇଛି ବିଜେଡ଼ିରୁ, ମାନେ ବିପକ୍ଷରେ ସେ ଲେଖିଲେ ତ ବିଜେଡ଼ି ତାକୁ ଆକ୍ସନ୍ ନେଉଛି। କ'ଣ ପାଇଁ କ'ଣ? ତାକୁ ଉପସଭାପତିରୁ କାଢି ଦିଆଗଲା, ତାକୁ ଆଡ଼ଭର୍ଟାଇଜମେଣ୍ଟ ଉଡ଼େଇ ଦିଆଗଲା, ତାଙ୍କୁ କ୍ରିମିନାଲ କେସ୍ ଲାଗୁଛି। ପାଣ୍ଡିଆନ ସହିତ ସେ ଲଢ଼ୁଛନ୍ତି, ସେ ନବୀନକୁ ଟେକିଛନ୍ତି, ପାଣ୍ଡିଆନକୁ ଟେକି ଫୋପାଡ଼ିଛନ୍ତି, ପାଣ୍ଡିଆନ ତାକୁ ଫୋପାଡ଼ୁଛି, ସେ ତାଙ୍କୁ ଫୋପାଡ଼ୁଛି। ମାଡ଼ି ଚାଲ, ଆସେମ୍ବ୍ଲିରେ ପାସ୍ କରି 30% ଲେଡ଼ିଜଙ୍କୁ ଟିକେଟ୍ ଦେବା ଦରକାର। ସହାୟକ ମହିଳାମାନଙ୍କ ପାଇଁ ସରକାର ଯେଉଁ ମୋ ସ୍କୁଟି ଯୋଜନା କଲେ, ଗ୍ରାଉଣ୍ଡର ବିଭିନ୍ନ ସ୍ଥାନରେ ଦେଖାଯାଉଛି ଯେଉଁମାନଙ୍କ ପାଇଁ ଯୋଜନା ସେମାନେ ଲୋନ୍ ପାଇପାରୁନାହାନ୍ତି। ନା ନା, ସେ ପାଇପାରିବେନି, ସେ ଯେଉଁ ଯୋଜନା, ସେ ଯେଉଁ ନିୟମ ରଖିଛନ୍ତି, କେହି ପାଇପାରିବେନି, କେହି ପାଇପାରିବେନି। ଯେମିତିକି ମୋ ଘର ଯୋଜନା, କେହି ପାଇପାରିବେନି, କେହି ତ ଆଦିବାସୀ ଗୋଟେ ପାଇପାରିବେନି, କାରଣ ଜମି ବନ୍ଧା ପକେଇଲେ ସିନା ଘର ହେବ, ଇଏ ସିନା କିଛି ଲୋନ୍ କରିବେ, ଡିପୋଜିଟ୍ କଲେ ହେବ, ତେଣୁ ଇଏ କରିପାରିବେନି, ଇଏ ହେବନି। ଏଗୁଡ଼ା ଖାଲି ନାହିଁରେ ନାହିଁରେ ଚାଲିଛି, ମିଛରେ ଆବାଜ ଭୋଟ ପାଇଁ, ମୁଣ୍ଡ ଉପରେ ଭୋଟ, ଇଏ ତ ଖାଲି ଭୋଟ ବଳି ଆଉ କିଛି ନାହିଁ, କିଛି ନାହିଁ, ଖାଲି ଧୂଆଁ ବାଡ଼ ଯେମିତି ଦେଲେ କାଳିଆ ଯୋଜନା ଗଲା, ସେଇ ତାଙ୍କରି ଭିତରେ ବାଣ୍ଠି ନେଇଗଲେ, ବିଜୁ ବାହିନୀ ଯୋଜନା ତାଙ୍କରି ଭିତରେ ବାଣ୍ଠି ନେଇଗଲେ, ପିଠା ଯୋଜନା ତାଙ୍କରି ଭଉଣୀ ଭିତରେ ବାଣ୍ଠି ନେଇଗଲେ, ସାଇକେଲ ଯୋଜନା ବାଣ୍ଠି ନେଇଗଲେ, ଏମିତି ବାଣ୍ଠି ନେଇଯିବେ ଆଉ କ'ଣ।